ଶୁଭ ସକାଳରେ ସମସ୍ତଙ୍କୁ ଅଭିନନ୍ଦନ। ଆଶା ସମସ୍ତେ ଭଲରେ ଥିବ। ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ହେଉଛି ପଦାର୍ଥ। ଆଜି ଆମେ ସେହି ପଦାର୍ଥ ବିଷୟରେ ଆଲୋଚନା କରିବା। ପଦାର୍ଥ ଆମ ଚାରିପାଖରେ ଯେଉଁ ସବୁ ଜିନିଷ ବା ବସ୍ତୁ ଦେଖିବାକୁ ପାଉଛୁ, ସେଗୁଡ଼ିକ ଗୋଟିଏ ଗୋଟିଏ ପଦାର୍ଥ। ଏହି ପଦାର୍ଥ ଗୁଡ଼ିକ ସେମାନଙ୍କର ଉତ୍ପତ୍ତି ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ, ଯଥା ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ: ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଉଦାହରଣ ସ୍ୱରୂପ ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ପାହାଡ଼, ନଦୀ ଇତ୍ୟାଦି ପ୍ରାକୃତିକ ପଦାର୍ଥର ଗୋଟିଏ ଗୋଟିଏ ଉଦାହରଣ। ତୁମ ସମ୍ମୁଖରେ ଯେଉଁ ପ୍ରାକୃତିକ ପଦାର୍ଥ ଥିବାର ଚାର୍ଟଟି ଆସିଛି, ସେଠି ତୁମେ ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ସବୁ ଗୋଟିଏ ଗୋଟିଏ ପ୍ରାକୃତିକ ପଦାର୍ଥର ଉଦାହରଣ। ପ୍ରଜାପତି, ଭାଲୁ, ମାଛ, ଗଛ ଏସବୁ ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ: ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟ ତିଆରି କରିଛନ୍ତି, ସେହି ପଦାର୍ଥ ଗୁଡ଼ିକୁ ମନୁଷ୍ୟକୃତ ପଦାର୍ଥ କୁହାଯାଏ। ତାର ଉଦାହରଣ ହେଉଛି ସାଇକେଲ, ମୋଟର ଗାଡ଼ି, ବାସନକୁସନ, ଆସବାବପତ୍ର, କାଳି, କାଗଜ, ଟେବୁଲ, ଇଟା ଇତ୍ୟାଦି। ଏସବୁ ମନୁଷ୍ୟକୃତ ପଦାର୍ଥ। ଏବେ ତୁମ ସମ୍ମୁଖରେ ମନୁଷ୍ୟକୃତ ପଦାର୍ଥର ଚାର୍ଟଟି ଆସିଛି। ସେଠି ଯେଉଁ ଚିତ୍ର ଗୁଡ଼ିକ ଦେଖୁଛ, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ମନୁଷ୍ୟକୃତ ପଦାର୍ଥ ବା ମନୁଷ୍ୟମାନେ ସେଗୁଡ଼ିକ ତିଆରି କରିଛନ୍ତି। ଏବେ ତୁମ ପାଇଁ କିଛି କାମ। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ଥିବାର ସାରଣୀଟିଏ ତୁମ ପାଖରେ ଉପସ୍ଥାପିତ ହୋଇଛି। ସେଠି କିଛି ପୂରଣ ହେଇଛି ଆଉ କିଛି ପୂରଣ ହେଇନାହିଁ। ଏଗୁଡ଼ିକ ପୂରଣ କରି ତୁମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଅ, ଏଇ ଆଶା କରି ରହୁଛି।